ପଶ୍ଚିମବଙ୍ଗର କମରାହାଟିରେ ନିର୍ବାଚନ ପ୍ରଚାରରେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ସମୟରେ ଦକ୍ଷିଣେଶ୍ୱରୀ କାଳୀଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ମମତା ଦିଦି ସାମ୍ପ୍ରଦାୟିକ ରାଜନୀତି କରୁଥିବା କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଦିଦିଙ୍କ ପରାଜୟ ସୁନିଶ୍ଚିତ। ମେ 2ରେ ଡବଲ ଇଞ୍ଜିନ୍ ସରକାର ଆସିବା ନେଇ ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି। ଜୟ ଶ୍ରୀରାମ ନାରାକୁ ଶୁଣି ଚିହିଙ୍କି ଉଠୁଥିବା ମମତା ଦିଦି ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି। ଗୋଟିଏପଟେ ପ୍ରଧାନମନ୍ତ୍ରୀ ମୋଦି ସବକା ସାଥ ସବକା ବିକାଶ ସବକା ବିଶ୍ୱାସକୁ ମୂଳମନ୍ତ୍ର କରିଛନ୍ତି। ପ୍ରଧାନମନ୍ତ୍ରୀ ହିନ୍ଦୁ କିମ୍ବା ମୁସଲିମ ପାର୍ଥକ୍ୟ ନ ଦେଖି ପଶ୍ଚିମବଙ୍ଗବାସୀଙ୍କୁ ବିଭିନ୍ନ ଯୋଜନାରେ ଆନୁଷଙ୍ଗିକ ସହଯୋଗ ଦିଆଯିବାର ବ୍ୟବସ୍ଥା କରିଛନ୍ତି। ହେଲେ ମମତା ଦିଦି ଜୟ ଶ୍ରୀରାମ ନାରାକୁ ଗାଳି ମାନୁଛନ୍ତି। ପଶ୍ଚିମବଙ୍ଗରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଭଗବାନ ତୁଲ୍ୟ ଦେଖାଦେଉଥିବା ବେଳେ ମମତା ଦିଦି ଏଥିରେ ଉତ୍କ୍ଷିପ୍ତ କାହିଁକି? ଏହା କ'ଣ ପଶ୍ଚିମବଙ୍ଗର ସଂସ୍କୃତି କି ବୋଲି ପଶ୍ଚିମବଙ୍ଗର କମରାହାଟିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ଅବସରରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିଏ, ମମତା ଜୀ ନେ ଜୟ ଶ୍ରୀରାମ ନାରା କୋ ଗାଲି ମାନତି ହେ ଯୋ ବଙ୍ଗାଲ ମେ ରାମକୃଷ୍ଣ ପରମହଂସ ଜୀ କୋ ହମ ଭଗବାନ ମାନତେ ହେ, ଭଗବାନ ରାମକୃଷ୍ଣ ପରମହଂସ କହତେ ହେ, କ୍ୟା ୟେ ବଙ୍ଗାଲ କି ସଂସ୍କୃତି କି ରାମ କି ନାରା କୋ ଗାଲି ମାନନା, ମୁସଲମାନୋ କି ଭୋଟ କୋ ଅପିଲ କରନା, ସିର୍ଫ ମୁସଲମାନୋ କି ଭୋଟ କୋ? ମୋଦୀ ଜୀ ନେ ତୋ ଜବ ଘର ପହଞ୍ଚାୟା, ଜବ ବ୍ୟାଙ୍କ କି ଖାତା ଖୁଲବାଇ, ଜବ ଏଲପିଜି କି ଗ୍ୟାସ ସିଲିଣ୍ଡର ଦିଆ, ତବ ତୋ ହମନେ କୋଇ ହିନ୍ଦୁ ମୁସଲମାନ ନହିଁ କିଆ ଥା। ମମତା ଜୀ ବଙ୍ଗାଲ କେ ସବସେ ବଡି ଦୁଶ୍ମନ ହେ ଆଜ କି ଦିନୋ ମେ, ବଙ୍ଗାଲ କି ତାନା ବାନା କୋ, ବଙ୍ଗାଲ କି ଭାଇଚାରା କୋ, ବଙ୍ଗାଲୀ ସଂସ୍କୃତି କୋ ତୋଡ଼ନେ କି ପ୍ରମୁଖ କାମ ମମତା ଦିଦି କର ରହି ହେ। କାଲ ତୋ ଇସିଲିଏ ପ୍ରଧାନମନ୍ତ୍ରୀ ଜୀ ନେ କହା ଥା, ଇତନି ମିଷ୍ଟି ଦହି କି ଭୂମି ବଙ୍ଗାଲ, ଉସମେ ମମତା ଜୀ ମେ ଇତନି କଟୁତା କହାଁ ସେ ଆଇ? ହାର କି ଡର ସେ ଉନକୋ କଟୁତା ଆ ଗଈ ହେ, ଦୋ ତାରିଖ କୋ ଔର ଉନକୋ ନିରାଶା ମିଲେଗି। ସେହିପରି ପଶ୍ଚିମବଙ୍ଗରେ 10 ବର୍ଷରେ ଟିଏମ୍ସି ଶାସନରେ ଦୁର୍ନୀତି, ଲୁଟ୍, ଲାଞ୍ଚ ବୃଦ୍ଧି ପାଇଛି। ଏହି କାରଣରୁ ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ବିକାଶମୁଖୀ ସରକାର କରିବା ପାଇଁ ପଶ୍ଚିମବଙ୍ଗର ଜନତା ମନ ବନାଇସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ମମତା ଦିଦି ହାରିବା ଭୟରେ ଭୟଭୀତ ହୋଇଯାଇଛନ୍ତି। ଆସନ୍ତା ମେ 2 ତାରିଖରେ ତୃଣମୂଳ କଂଗ୍ରେସର ସଭାନେତ୍ରୀ ମମତା ଦିଦିଙ୍କ ପରାଜୟ ସୁନିଶ୍ଚିତ ହେବ। ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ର ସରକାର ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୁର୍ଗା ପୂଜା କି ପ୍ରଶାସନ କୁ ବନ୍ଦ କରନେ ବାଲି ବି ମମତା ଦିଦି, ଜୟ ଶ୍ରୀରାମ କୁ ଗାଲି ଦେନେ ବାଲି ବି ମମତା ଦିଦି, ଗୋରୁ ଚାଲନ କୁ ଅନୁମତି ଦେନେ ବାଲି ବି ମମତା ଦିଦି, ରୋହିଙ୍ଗ୍ୟା କୁ ମହତ୍ତ୍ୱ ଦେନେ ବାଲି ବି ମମତା ଦିଦି, କ୍ୟା ହେ ଉସକି ଉତ୍ତର ଉନକେ ପାସ ହେ? ମେଁ ତୋ ଦିଦି କୁ ଅନୁରୋଧ କରତା ହୁଁ, ଦୋ କୋ ଚୁନାଓ ହାରେଗି, ଜୟ ଜଗନ୍ନାଥ ଉନକୋ କହନା ପଡ଼େଗା, ଓ ବାକାଇ ବାକି ହେ, ଓ ପୁରୀ ଆକେ ବିଶ୍ରାମ କରେ। ମମତା ଜୀ କି ରାଲିଓ କୁ ଦେଖିଏ, ମମତା ଜୀ କି ଭାଷଣ କୁ ଦେଖିଏ, ମମତା ଜୀ କି ରାଜନୀତି କୁ ଦେଖିଏ, ୟେ ଅଳ୍ପସଂଖ୍ୟକ ବାଦ କି ଜନନୀ ହେ, ସମାଜ ମେ ତନାବ ପୈଦା କରନା ଚାହତି ହେ, ସଫଲ ନହିଁ ହୋଗି। ତେବେ ଏହି ପ୍ରଚାର ଅବସରରେ କେନ୍ଦ୍ରମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ସହ ଦକ୍ଷିଣେଶ୍ୱରୀ ମନ୍ଦିରରେ ମା କାଳୀଙ୍କୁ ଦର୍ଶନ କରିବା ସହ ନିକଟରେ ଥିବା ଦକ୍ଷିଣେଶ୍ୱର ରାମକୃଷ୍ଣ ସଂଘ ଅଧ୍ୟାପୀଠରେ ପୂଜାର୍ଚ୍ଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।